ଭଗବାନ ଶିବଙ୍କର ପିତା କିଏ? ଏହାର ଉତ୍ତରଟି ଭଗବାନ ବ୍ରହ୍ମା। ହିନ୍ଦୁ ଧର୍ମର ଇତିହାସ କେତେ ପୁରୁଣା? ଏହାର ଉତ୍ତରଟି 3000 ବର୍ଷ ପୁରୁଣା। ଭଗବାନ ଶିବଙ୍କର ଧନୁର ନାମ କ'ଣ? ଏହାର ଉତ୍ତରଟି ପିନାକା ଧନୁ। ପରବର୍ତ୍ତୀ ପ୍ରଶ୍ନଟି ଭଗବାନ ବିଷ୍ଣୁଙ୍କ ନାଭିରୁ କେଉଁ ଦେବତା ଜନ୍ମ ହୋଇଥିଲେ? ଏହାର ଉତ୍ତରଟି ଭଗବାନ ବ୍ରହ୍ମା। ରାମାୟଣ ଅନୁଯାୟୀ ପ୍ରଭୁ ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କର ନାମ କ'ଣ? ଏହାର ଉତ୍ତରଟି ଉର୍ମିଳା। ହିନ୍ଦୁ ଧର୍ମର ସଂସ୍କୃତ ନାମ କ'ଣ? ଏହାର ଉତ୍ତରଟି ସନାତନ ଧର୍ମ। ହିନ୍ଦୁ ଧର୍ମରେ କେତୋଟି ପୁରାଣ ଅଛି? ଏହାର ଉତ୍ତରଟି 18ଟି ପୁରାଣ। ବିଶ୍ୱର ପୁରାତନ ଧର୍ମର ନାମ କ'ଣ? ଏହାର ଉତ୍ତରଟି ସନାତନ ଧର୍ମ। ଭାଗବତ ପୁରାଣର ରଚୟିତା କିଏ? ଏହାର ଉତ୍ତରଟି ବେଦବ୍ୟାସ। ବିଷ୍ଣୁ ପୁରାଣ କେଉଁ ଋଷିଙ୍କ ଦ୍ୱାରା ପ୍ରଣୀତ ହୋଇଛି? ଏହାର ଉତ୍ତରଟି ଶ୍ରୀ ପରାଶର ଋଷି। କେଉଁ ପୁରାଣରେ ଭଗବାନ ବିଷ୍ଣୁଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତରଟି ବିଷ୍ଣୁ ପୁରାଣ। ଗାୟତ୍ରୀ ମନ୍ତ୍ର ରଚନା କେଉଁ ଋଷି କରିଥିଲେ? ଏହାର ଉତ୍ତରଟି ଋଷି ବିଶ୍ୱାମିତ୍ର। ଭଗବାନ ସୂର୍ଯ୍ୟଙ୍କର ସାରଥୀ କିଏ? ଏହାର ଉତ୍ତରଟି ଅରୁଣ। ଋକ୍ ବେଦରେ ସର୍ବପ୍ରଥମେ କେଉଁ ମନ୍ତ୍ର ପ୍ରାପ୍ତ ହୋଇଥିଲା? ଏହାର ଉତ୍ତରଟି ଗାୟତ୍ରୀ ମନ୍ତ୍ର। ହିନ୍ଦୁ ଧର୍ମର ପ୍ରାଚୀନତମ ସ୍ମୃତି କ'ଣ ଅଟେ? ଏହାର ଉତ୍ତରଟି ମନୁସ୍ମୃତି।